ହାଇ ହ୍ୟାଲୋ ନମସ୍କାର, ମୁଁ ଦଶନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ବିଙ୍ଗ ନର୍ସ ଚ୍ୟାନେଲକୁ। ତ ଆଜି ଏ ଭିଡ଼ିଓରେ ମୁଁ ଡିସ୍କସନ୍ ଯେଉଁଟା କରିବାକୁ ଯାଉଛି, ଯେଉଁ ଆମର କନ୍ୟୁଏଲି ଯେଉଁ ରିକ୍ରୁଟମେଣ୍ଟ ହୋଇଛନ୍ତି କଣ୍ଟ୍ରାକ୍ଚୁଆଲ ନର୍ସିଂ ଅଫିସର, ତ ସେମାନେ ଗଭର୍ଣ୍ଣମେଣ୍ଟକୁ କ୍ଲେମ୍ କରୁଥିଲେ କି ଆମେ ହାୟର ଷ୍ଟଡି ପାଇଁ ଆମକୁ ଆଲାଉ କରନ୍ତୁ। ଆଉ କିଛି ନର୍ସିଂ ଅଫିସରମାନେ ଥିଲେ ଯେଉଁମାନେ ସିଲେକ୍ଟ ହୋଇଛନ୍ତି କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଜଏନ୍ କରିନାହାନ୍ତି, ସେମାନେ କହୁଛନ୍ତି ଗଭର୍ଣ୍ଣମେଣ୍ଟକୁ କି ଆମର ଯେଉଁ ଜଏନିଂ ଯେଉଁ ଡେଟ୍ ଥିଲା ତାକୁ ଟିକେ ଏକ୍ସଟେଣ୍ଡ କରିବା ପାଇଁ, ଆମେ ମାସେ 2 ମାସ ପରେ କିଛି ଦିନ ପରେ ଆମେ ଜଏନ୍ କରିବୁ। ତ ସେ ରିଗାର୍ଡ଼ିଂ ଆଜି ଗୋଟେ PDF ଆମ କତିକି ଆସିଛି, ସେ ରିଗାର୍ଡ଼ିଂ ଆଜି ଏ ଭିଡ଼ିଓଟି ଡିସ୍କସନ୍ କରିବାକୁ ଯାଉଛେ। ତ ଗୋଟେ ବ୍ୟାଡ଼ ନ୍ୟୁଜ୍, କାରଣ ଗଭର୍ଣ୍ଣମେଣ୍ଟ ମନା କରିଛି କି ଆମକୁ ଆଲାଉ କରୁନି। ତ ଠିକ୍ ଅଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣମାନେ ନିଶ୍ଚୟ ବୁଝିଯିବେ। ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଦେଖିବେ ଆମର ଗୋଟେ PDF ଯେଉଁ ଆଜି ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର୍ ଡିପାର୍ଟମେଣ୍ଟ ତରଫରୁ। ତ ମେନ୍ସନ୍ ଅଛି, ଡେଟ୍ ଅଛି 9/9/2021। କାହା ପାଖରୁ ଆସିଛି ନା, ଫ୍ରମ୍ ଶ୍ରୀ ରାଜେଶ କୁମାର ଅଗ୍ରୱାଲ ଓଏସ୍ ଡେପୁଟି ସେକ୍ରେଟେରୀ ଟୁ ଗଭର୍ଣ୍ଣମେଣ୍ଟ। ଟୁ ଆସିଛି ମିଶନ ଡାଇରେକ୍ଟର NHM ଓଡ଼ିଶା ଆଡ଼ିସନାଲ ସେକ୍ରେଟେରୀ, ଏମିତି ତାଙ୍କ ପାଖକୁ ଆସିଛି। ତ ଆମର ଏଠି ମେନ୍ ସବଜେକ୍ଟ ହେଉଛି କ'ଣ ନା, ମିଟିଂ ପରେ ପଲିସି ଡିସିସନ୍ ରିଗାର୍ଡିଂ କଣ୍ଟିନ୍ୟୁଏସନ୍ ଅଫ୍ ହାୟର ଷ୍ଟଡି ଆଫ୍ଟର ଏନ୍ଗେଜମେଣ୍ଟ ଆଜ୍ କଣ୍ଟ୍ରାକ୍ଚର ନର୍ସିଂ ଅଫିସର। କ'ଣ ହେଇଛି ମାନେ, ବହୁତ ପିଲା ଅଛନ୍ତି ଯେଉଁମାନେ କି BSc କରୁଥିଲେ, MSc କରୁଥିଲେ, ମାନେ PBSc କରୁଥିଲେ, ସେମାନଙ୍କୁ ହାୟର ଷ୍ଟଡି ପାଇଁ ସେମାନେ ରିକ୍ୱେଷ୍ଟ କରୁଥିଲେ କି ଆମେ ଏମିତି ଜବ୍ରେ ୱିଥ୍ ମାନେ ପଢ଼ିପାରିବା। ତ ସେଇ ରିଗାର୍ଡିଂ ଏଇ ଭିଡ଼ିଓଟା ଆସିଛି। ତ ଗୋଟେ ବ୍ୟାଡ଼ ନ୍ୟୁଜ୍ ଆସିଛି, ବାକି ସେମାନେ ଚାହୁଁନାହାନ୍ତି କି ଆମେ ଜବ୍ ୱିଥ୍ ପଢ଼ିବା ପାଇଁ। ତ ଆଉ କ'ଣ କରିବା, ଯେହେତୁ ଜବ୍ ବି ଆମର ଇମ୍ପୋର୍ଟାଣ୍ଟ। ତ ଆସିଛି, ଦେଖିବେ ମ୍ୟାଡ଼ାମ ସାର୍, ଇନ୍ ସୁପର ସେକ୍ସନ୍ ଅଫ୍ ଦି ଡିପାର୍ଟମେଣ୍ଟ ଲେଟର ନମ୍ବର ଏତିକି ଡେଟେଡ୍ 1/9/2021 ଅନ୍ ସବଜେକ୍ଟ ସାଇଟେଡ୍ ଏବଭ୍, ଆଇ ଆମ୍ ଡାଇରେକ୍ଟେଡ୍ ଟୁ ସେଣ୍ଡ ହିୟର ୱିଥ୍ ଦ ମାଇନୋଟ୍ସ ଅଫ୍ ଦି ମିଟିଂ ହେଲ୍ ଫର୍ ଏ ପଲିସି ଡିସିସନ୍ ରିଗାର୍ଡିଂ କଣ୍ଟିନ୍ୟୁଏସନ୍ ଅଫ୍ ହାୟର ଷ୍ଟଡି ଆଫ୍ଟର ଏନ୍ଗେଜମେଣ୍ଟ ଆଜ୍ କଣ୍ଟ୍ରାକ୍ଚୁଆଲ ନର୍ସିଂ ଅଫିସର୍ସ ଇନ୍ ଦ କନଫରେନ୍ସ ହଲ୍ ଅଫ୍ ACS 27/2021 5:30। ଯେଉଁ ମିଟିଂଟା ହେଇଥିଲା ସେଇ ରିଗାର୍ଡିଂରେ ସେ କହୁଛନ୍ତି। ତ ଏଇଟା ଆସିଲା, ଦେଖିବେ ଯେଉଁ ଆମର 27/8/2021 ମିଟିଂଟା ହେଇଥିଲା ସେଇଟା କ'ଣ, ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ନର୍ସିଂ ଅଫିସର ମାନେ ମାନେ ତା ହାୟର ଷ୍ଟଡି କରିପାରିବେ କି ନାହିଁ। ଦ ମିଟିଂ ଅନ୍ ପଲିସି ଡିସିସନ୍ ରିଗାର୍ଡିଂ ଏକ୍ସଟେନ୍ସନ୍ ଅଫ୍ ଜଏନିଂ ଟାଇମ୍ ଆଣ୍ଡ କଣ୍ଟିନ୍ୟୁଏସନ୍ ଅଫ୍ ହାୟର ଷ୍ଟଡି ଅଫ୍ କଣ୍ଟ୍ରାକ୍ଚୁଆଲ ନର୍ସିଂ ଅଫିସର୍ସ ୱାଜ୍ ହେଲ୍ଡ ଅଣ୍ଡର ଦି ଚେୟାରମ୍ୟାନସିପ୍ ଅଫ୍ ଦି ଆଡିସନାଲ ଚିଫ୍ ସେକ୍ରେଟେରୀ ଟୁ ଗଭର୍ଣ୍ଣମେଣ୍ଟ ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲ୍ଫେୟାର ଡିପାର୍ଟମେଣ୍ଟ ଅନ୍ ମାଇକ୍ରୋସଫ୍ଟ ଟିମ୍ ଆଟ୍ 5:30। ଆମର ଭିଡ଼ିଓ କନଫରେନ୍ସରେ ଯେଉଁ ହେଇଥିଲା ମିଟିଂ, କ'ଣ ହେଇଥିଲା ନା, ଯେଉଁମାନେ କିଛି ପିଲା ଅଛନ୍ତି ଜଏନ୍ କରିନାହାନ୍ତି ଏପର୍ଯ୍ୟନ୍ତ ଯାଏ, ସେ କହୁଛନ୍ତି କି ଆମର ମାନେ ତାଙ୍କର ଗୋଟେ କିଛି ଏକ୍ଜାମ୍ ଅଛି କି ତାଙ୍କର କିଛି ପାଠପଢ଼ା ଚାଲିଛି, ସେ କହୁଛନ୍ତି କି ଆମକୁ ଆମର ତ ମାନେ ସିଲେକ୍ସନ୍ ଆମେ ହେଇଛୁ, ଆମକୁ ଟିକେ ଅଧିକା ଟାଇମ୍ ଦିଅ, ଆଉ ମାସେ ଦିଅ 2 ମାସ ଦିଅ ଟାଇମ୍, ଆମେ ତାପରେ ଜଏନ୍ କରିବୁ। ତ ସେ ଡିସିସନ୍ ହେଇଛି ସେଥିପାଇଁ। ଆଉ ଆମର ଯେଉଁ ରହିଲେ କଣ୍ଟ୍ରାକ୍ଚୁଆଲ ନର୍ସିଂ ଅଫିସର୍ସ, ସେମାନେ ଫର୍ଦର ହାୟର ଷ୍ଟଡି କରିପାରିବେ କି ନାହିଁ, ଏଇ PDF ସେ କହିଛନ୍ତି। ଆଟ୍ ଦ ଆଉଟସେଟ୍ ଇଟ୍ ୱାଜ୍ ଆପ୍ରାଇଜ୍ ଦ୍ୟାଟ୍ ଲାର୍ଜ ନମ୍ବର ଅଫ୍ ପିଟିସନ୍ ହାଭ୍ ବିନ୍ ରିସିଭ୍ଡ ଇନ୍ ଦ ଡିପାର୍ଟମେଣ୍ଟ ଫ୍ରମ୍ ଦ ନ୍ୟୁଲି ରିକ୍ରୁଟେଡ୍ କଣ୍ଟ୍ରାକ୍ଚୁଆଲ ନର୍ସିଂ ଅଫିସର୍ସ, ହୋୟାର ଇନ୍ ସମ୍ ହାଭ୍ ନଟ୍ ଜଏନ୍ ସର୍ଭିସ୍ ଆଣ୍ଡ ପ୍ରେଡ୍ ଫର୍ ଏକ୍ସଟେନ୍ସନ୍ ଅଫ୍ ଦି ଜଏନିଂ ଟାଇମ୍ ଅନ୍ ଦି ଗ୍ରାଉଣ୍ଡ ଅଫ୍ କଣ୍ଟିନ୍ୟୁଏସନ୍ ହାୟର ଷ୍ଟଡିଜ୍, ହ୍ୱାଇଲ୍ ଅଦର ହୁ ହାଭ୍ ଜଏଣ୍ଟ ସର୍ଭିସ୍ ଆଣ୍ଡ ସିକିଂ ପରମିସନ୍ ଟୁ ପର୍ସୁଆର ହାୟର ଷ୍ଟଡିଜ୍। ଯାହା ଆପଣଙ୍କୁ କହିଲି, କିଛି କଣ୍ଟ୍ରାକ୍ଚୁଆଲ ଅଫିସର ମାନେ ଚାହୁଁଛନ୍ତି କି ଆମ ଡେଟ୍ ଆମେ ହାୟର ଷ୍ଟଡି ପାଇଁ ଆମକୁ ଆଲାଉ କରନ୍ତୁ। ଆଉ ଯେଉଁମାନେ ପାଇଛନ୍ତି ସେମାନେ କହୁଛନ୍ତି କି ଆମର ଯେମିତି ସରିଗଲା ପରେ ଜବ୍ ମାନେ ଆମର ସରିଗଲା ପରେ ଷ୍ଟଡି ଆମେ ଏଇଟା ଜଏନ୍ କରିବୁ। ତ ସେଇଟା ଉପରେ ସେମାନେ ଡାଇରେକ୍ଟ କିଛି ପଏଣ୍ଟ ଡିସ୍କସନ୍ କରିଛନ୍ତି, ଡାଇରେକ୍ଟ ଲେଖିଛନ୍ତି। ଦେଖିବେ ଫାର୍ଷ୍ଟ ପଏଣ୍ଟ, ଦ ରିକ୍ରୁଟମେଣ୍ଟ ହାଜ୍ ବିନ୍ କଣ୍ଡକ୍ଟେଡ୍ ଟେକିଂ ନୋଟ୍ ଅଫ୍ ଦିସ୍ ଅର୍ଜେନ୍ସି ଆଣ୍ଡ ରିକ୍ରୁଟମେଣ୍ଟ ଅଫ୍ ନର୍ସିଂ ଅଫିସର୍ସ ଆକ୍ରସ୍ ଦି ଷ୍ଟେଟ୍ ଡ୍ୟୁରିଂ ଦ ଏନ୍ସୁରିଂ COVID-19 ପାଣ୍ଡେମିକ୍। ତ ଆମର ଯେଉଁ ଏଇ ଯେଉଁ ରିକ୍ରୁଟମେଣ୍ଟ କଣ୍ଡକ୍ଟ କରାଯାଇଛି ଏଇଟା ଗୋଟେ ମାନଙ୍କୁ ପାଣ୍ଡେମିକ୍ ସିଚୁଏସନ୍ରେ କଣ୍ଡକ୍ଟ କରାଯାଇଛି, ନନ୍ ଜଏନିଂ ଅଫ୍ ଦି ନର୍ସିଂ ଅଫିସର୍ ଡ୍ୟୁରିଂ ଦି ନିଡ୍ ଅଫ୍ କରେଣ୍ଟ ପାଣ୍ଡେମିକ୍। ଯେହେତୁ ଏ ପାଣ୍ଡେମିକ୍ ସିଚୁଏସନ୍ରେ ତାଙ୍କର ଦରକାର ଥିଲା, ଯେହେତୁ ସେମାନେ ଜଏନିଂ କରିନାହାନ୍ତି, ରିକ୍ରୁଟମେଣ୍ଟ ଆଣ୍ଡ ହେଲ୍ଥ କେୟାର ସର୍ଭିସ୍ ୱିଲ୍ ଡିଫିନେଟ୍ଲି ହାମ୍ପର୍ଡ଼। ତ ସେଥିପାଇଁ ତାଙ୍କର ଯେଉଁ ହେଲ୍ଥ ସର୍ଭିସ୍ ରହିଲା ସେଇଟା ବି ହାମ୍ପର୍ ହେଲା, ଆମର ଯେଉଁ 5 ଜଣ ଜଏନ୍ କଲେନି ସେଥିପାଇଁ ବି ଆମର ହେଲ୍ଥ ସର୍ଭିସ୍ ହାମ୍ପର୍ ହେଲା। ସିମିଲାରଲି ଦ ପ୍ରେୟାର ଅଫ୍ ଦି ନର୍ସିଂ ଅଫିସର୍ସ ହୁ ହାଭ୍ ଜଏନ୍ ସର୍ଭିସ୍ ଆଣ୍ଡ ସିକିଂ ପରମିସନ୍, ଯେଉଁମାନେ ଜଏନ୍ କରିଦେଇଛନ୍ତି କିନ୍ତୁ ତଥାପି କହୁଛନ୍ତି କି ଆମେ ହାୟର ଷ୍ଟଡି ପାଇଁ ଆଲାଉ କରିବୁ, ସେଥିରେ ବି ଗଭର୍ଣ୍ଣମେଣ୍ଟ କହୁଛି କି ସେଥିରେ ଆମର ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଆମେ ଗତି କରୁଛେ ସେଥିରେ ଆମର ହେଲ୍ଥ କେୟାର ସର୍ଭିସ୍ ହାମ୍ପର୍ ହେବ। ଇଟ୍ ୱାଜ୍ ଡିସାଇଡେଡ୍ ଦ ପ୍ରେୟାର ଅଫ୍ ସର୍ଚ୍ଚ ନର୍ସିଂ ଅଫିସର୍ସ, ଡାଇରେକ୍ଟ କହିଦେଲା କି ଯେଉଁ ନର୍ସିଂ ଅଫିସର୍ମାନେ ଏକଥା କହୁଛନ୍ତି ସେମାନଙ୍କୁ ଟୁ ପର୍ସ୍ୟୁ ହାୟର ଷ୍ଟଡିଜ୍ ଶାଲ୍ ନଟ୍ ବି ଆଲାଉଡ଼। ଟୋଟାଲି ସେ କହିଦେଲା କି ଯେଉଁମାନେ ଚାହୁଁଛନ୍ତି କି ଆଉ ହାୟର ଷ୍ଟଡି କରିବା ପାଇଁ, କି ଯେଉଁମାନେ ଜବ୍ ମାନେ ଆମର ପାଠ ପଢ଼ିବା ପରେ ଚାହୁଁଛନ୍ତି କି ଏଠି ଏକ୍ସଟେନ୍ସନ୍ କରୁ ଆଉ ମାସେ 2 ମାସ ପରେ ଆମେ ଜଏନ୍ କରିବୁ, ତ ସେମାନଙ୍କୁ ଟୋଟାଲି ଡାଇରେକ୍ଟ ମନା କରିଦେଲା ଶାଲ୍ ନଟ୍ ବି ଆଲାଉଡ଼ ଟୁ ଦି ସ୍ପେଶିଆଲ ଗ୍ରାଉଣ୍ଡସ୍ ଆଜ୍ ମେନ୍ସନ୍ ହେବ। ଠିକ୍ ଅଛି, ତ ଡାଇରେକ୍ଟ ଏଠି ଗୋଟେ ଆଉ ଗୋଟେ ଲାଷ୍ଟ ପଏଣ୍ଟ ଅଛି, ଇଟ୍ ଇଜ୍ ଫର୍ଦର ଡିସାଇଡେଡ୍ ଦ ବ୍ରାଞ୍ଚ ହୁ ଇଜ୍ ଡିଲିଂ ୱିଥ୍ ଇସ୍ୟୁଜ୍ ଅଫ୍ NOC ଆମର ରହିଲା ନନ୍ ଅବଜେକ୍ସନ୍ ସାର୍ଟିଫିକେଟ୍ ଫର୍ ହାୟର ଷ୍ଟଡିଜ୍ ଅଫ୍ ଦି ଡକ୍ଟର୍ସ ଆଣ୍ଡ ପାରାମେଡ଼ିକ୍ସ ଶାଲ୍ ଡିଲ୍ ୱିଥ୍ ଦେୟାର ଲିଭ୍ ରେଗୁଲେସନ୍ ହେନ୍ସ ଫର୍ଥ ଆଜ୍ ଅଣ୍ଡର। ଠିକ୍ ଅଛି, ଯେଉଁ ଆମେ ନନ୍ ଅବଜେକ୍ସନ୍ ସାର୍ଟିଫିକେଟ୍ରେ ଅଣ୍ଡର୍ରେ ଆମେ ମାନେ ପଢ଼ିବା ପାଇଁ ଯାଇଥାନ୍ତେ, ତ ତାଙ୍କୁ କୁହାହେଲା କି ଡିଲ୍ ୱିଥ୍ ଦେୟାର ଲିଭ୍ ରେଗୁଲେସନ୍ ହେନ୍ସ ଫର୍ଥ ଆଜ୍ ଅଣ୍ଡର। ଠିକ୍ ଅଛି, ଲିଭ୍ ରେଗୁଲେସନ୍ ପାଇଁ ତାଙ୍କୁ ଅଣ୍ଡର୍ରୁ କୁହାହେଲା ନା, ନର୍ସିଂ ଅଫିସର୍ ଷ୍ଟାଫ୍ ନର୍ସ MS III ସେକ୍ସନ୍, ଟ୍ୟୁଟର୍ସ MS II ସେକ୍ସନ୍, ଆମର ଯେଉଁ PG ରହିଲେ MS II ସେକ୍ସନ୍। ଠିକ୍ ଅଛି, ତ ଠିକ୍ ଅଛି, ଗୋଟେ ଟାଇପ୍ର ବ୍ୟାଡ୍ ନ୍ୟୁଜ୍, କାରଣ ଆମେ ଯେଉଁମାନେ ବି ବହୁତ ପିଲା ଅଛନ୍ତି, ତ ମାନେ ହେନ୍ସଲି ମୁଁ ବି
ଜଏନ୍ କରିଥିଲି, ବାକି ଯେହେତୁ ପଇସା ବି କିଛି ମାନେ ମୋର ଯାଇଛି, ତ କିନ୍ତୁ କ'ଣ କରିହେବ, ଯେହେତୁ ଆମେ ଗୋଟେ ଜବ୍ ସେକ୍ସନ୍ରେ ଅଛେ, ତ ଗଭର୍ଣ୍ଣମେଣ୍ଟକୁ କିଛି ଗଭର୍ଣ୍ଣମେଣ୍ଟ ଡିସିସନ୍ ଏଗ୍ନେଷ୍ଟ ଆମେ ଯାଇପାରିବାନି। ଠିକ୍ ଅଛି, ଦେଖିବା ଗଭର୍ଣ୍ଣମେଣ୍ଟ ପୁଣି ଆଉ ମେବି କେବେ ଆମକୁ ଏନ୍ସୋର୍ କରିବ କି ତାପରେ ଆମେ କେତେ ବର୍ଷ ଗଲା ପରେ ଆମେ ଆଉ ପୁଣି ଫର୍ଦର ଷ୍ଟଡି ପାଇଁ ହାୟର ଷ୍ଟଡି ପାଇଁ ଆପ୍ଲାଏ କରିପାରିବା। ଠିକ୍ ଅଛି, ଭିଡ଼ିଓଟି ଆଜିର ଏହା ଥିଲା, ତ ଭିଡ଼ିଓଟି ସରିଗଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ଆପଣ ଲାଇକ୍ କମେଣ୍ଟ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।